ନମସ୍କାର ବନ୍ଧୁଗଣ, ଆଜି ଆମେ ଶ୍ରୀକୃଷ୍ଣଙ୍କ ନୀତି ଓ ଜୀବନ ଶିକ୍ଷାରୁ ଏକ ମୂଲ୍ୟବାନ ବିଷୟ ଜାଣିବା। ମଣିଷ ଜୀବନରେ କିଛି କଥା ଏମିତି ଥାଏ, ଯାହାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଅଧିକ କହିବା ଯେପରି ଅନେକ ସମୟରେ କ୍ଷତିର କାରଣ ହୁଏ, ସେହିପରି କିଛି କଥା ଗୋପନ ରଖିବା ବୁଦ୍ଧିମାନ ମଣିଷର ଲକ୍ଷଣ ଅଟେ। ଆସନ୍ତୁ ଜାଣିବା ସେହି ସାତଟି କଥା ବିଷୟରେ। 1. ନିଜର ଦୁର୍ବଳତା। ଶ୍ରୀକୃଷ୍ଣ କୁହନ୍ତି, ନିଜର ସବୁ ଦୁର୍ବଳତା ସମସ୍ତଙ୍କୁ କହିବା ଉଚିତ ନୁହେଁ, କାରଣ ଦୁନିଆରେ ସମସ୍ତେ ଆପଣଙ୍କ ଭଲ ଚାହାନ୍ତି ନାହିଁ। କିଛି ଲୋକ ଆପଣଙ୍କ ଦୁର୍ବଳତାକୁ ଜାଣି ତାହାର ସୁଯୋଗ ନେଇପାରନ୍ତି। ଯଦି ଆପଣ କହିଦିଅନ୍ତି ଯେ ଆପଣ କେଉଁ କଥାକୁ ଡରନ୍ତି କିମ୍ବା କେଉଁଠି ଦୁର୍ବଳ, ତେବେ ଶତ୍ରୁ ସେହି ସ୍ଥାନରେ ଆଘାତ କରିବ। ତେଣୁ ନିଜର ଦୁର୍ବଳତାକୁ ଦୂର କରନ୍ତୁ, କିନ୍ତୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। 2. ନିଜର ଧନ ସମ୍ପତ୍ତି। ଆପଣଙ୍କ ପାଖରେ କେତେ ଧନ ଅଛି, କେତେ ସଞ୍ଚୟ ଅଛି, ଏହାକୁ ସମସ୍ତଙ୍କୁ କହିବା ଉଚିତ ନୁହେଁ। ଧନର କଥା ଶୁଣି ଅନେକ ଲୋକଙ୍କ ମନରେ ଈର୍ଷା ଜନ୍ମ ନେଇଥାଏ। କେହି କେହି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିପାରନ୍ତି। ଶ୍ରୀକୃଷ୍ଣ ଶିଖାଇଛନ୍ତି ଯେ ଧନରେ ନମ୍ରତା ରହିବା ଉଚିତ, ଦେଖାଇବା ନୁହେଁ। ଘରର କଳହ। ଘରେ ସ୍ୱାମୀ, ସ୍ତ୍ରୀ, ଭାଇ ଭଉଣୀ କିମ୍ବା ପରିବାର ମଧ୍ୟରେ ହେଉଥିବା ଝଗଡ଼ାକୁ ବାହାର ଲୋକଙ୍କୁ କହିବା ଉଚିତ ନୁହେଁ। ଅନେକ ସମୟରେ ଘରର ସମସ୍ୟା ଘର ଭିତରେ ସମାଧାନ କରା ହୋଇଥାଏ, କିନ୍ତୁ ଏହାକୁ ବାହାରେ କହିଦେଲେ ଲୋକମାନେ ମଜାକ କରନ୍ତି କିମ୍ବା ଅଧିକ ବିବାଦ ସୃଷ୍ଟି କରନ୍ତି। ତେଣୁ ପରିବାରର ସମ୍ମାନ ରକ୍ଷା କରିବା ଉଚିତ। ନିଜର ଅପମାନ। 4. ନିଜର ଅପମାନ। ଯଦି କେହି ଆପଣଙ୍କୁ ଅପମାନ କରିଛି, ସେହି କଥାକୁ ସବୁଠାରେ କହି ବୁଲିବା ଠିକ୍ ନୁହେଁ। ବାରମ୍ବାର ସେହି କଥା ମନେ ପକାଇଲେ ଆପଣଙ୍କ ମନ ଅଧିକ ଦୁଃଖୀ ହୋଇପଡ଼େ। ଜ୍ଞାନୀ ବ୍ୟକ୍ତି ଅପମାନକୁ ଭୁଲି ନିଜ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିଥାଏ। ସଫଳତା ହିଁ ସବୁଠାରୁ ବଡ଼ ଉତ୍ତର ଅଟେ। ନିଜର ଦାନ ଓ ପୁଣ୍ୟ। 5. ନିଜର ଦାନ ଓ ପୁଣ୍ୟ। ଯଦି ଆପଣ କାହାକୁ ସାହାଯ୍ୟ କରିଛନ୍ତି କିମ୍ବା ଦାନ କରିଛନ୍ତି, ତାହାକୁ ସମସ୍ତଙ୍କ ଆଗରେ ପ୍ରଚାର କରିବା ଉଚିତ ନୁହେଁ। ସତ୍ୟ ଦାନ ସେହି ଯାହା ନିସ୍ୱାର୍ଥ ଭାବରେ କରାଯାଏ। ଦାନ କରି ଯଦି ଅହଙ୍କାର ପଡ଼ିଯାଏ, ତେବେ ପୁଣ୍ୟର ଫଳ କମିଯାଏ। ଶ୍ରୀକୃଷ୍ଣ କହନ୍ତି, ଭଲ କାମ କର, କିନ୍ତୁ ତାହାର ଢୋଲ ପିଟନି। 6. ଭବିଷ୍ୟତର ବଡ଼ ଯୋଜନା। ଆପଣ ଜୀବନରେ କ'ଣ ବଡ଼ କାମ କରିବାକୁ ଚାହିଁଛନ୍ତି, ସେହି ଯୋଜନାକୁ ଆଗରୁ ସମସ୍ତଙ୍କୁ କହିଦେବା ଠିକ୍ ନୁହେଁ, କାରଣ ଅନେକ ଲୋକ ଆପଣଙ୍କୁ ନିରୁତ୍ସାହିତ କରିପାରନ୍ତି। କିଛି ଲୋକ ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। ପ୍ରଥମେ କାର୍ଯ୍ୟ କରନ୍ତୁ, ସଫଳତା ପରେ ନିଜେ କଥା କହିବ। 7. ଗୁରୁଙ୍କ ଦେଇଥିବା ଗୁପ୍ତ ଉପଦେଶ। ଗୁରୁଙ୍କ ଠାରୁ ମିଳିଥିବା ବିଶେଷ ମନ୍ତ୍ର, ସାଧନା କିମ୍ବା ଆଧ୍ୟାତ୍ମିକ ଉପଦେଶକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଏହା ଶ୍ରଦ୍ଧା ଓ ବିଶ୍ୱାସର ବିଷୟ। ଯେଉଁ ଜ୍ଞାନ ଆପଣଙ୍କୁ ଉନ୍ନତି ହେଉଛି, ତାହାକୁ ସମ୍ମାନ ସହିତ ହୃଦୟରେ ରଖିବା ଉଚିତ। ଉପସଂହାର। ବନ୍ଧୁଗଣ, ବୁଦ୍ଧିମାନ ମଣିଷ ସବୁ କଥା ସବୁଠାରେ କହି ବୁଲେ ନାହିଁ। ସମୟ, ସ୍ଥାନ ଓ ପାତ୍ର ଦେଖି କଥା କହିଥାଏ। ଶ୍ରୀକୃଷ୍ଣ ଶିକ୍ଷା ଆମକୁ କହେ ଯେ ବାଣୀରେ ସଂଯମ ରଖିବା, ମଧ୍ୟ ଏକ ବଡ଼ ଜ୍ଞାନ। ତେଣୁ ନିଜର ଦୁର୍ବଳତା, ଧନ, ଘରର କଳହ, ଅପମାନ, ଦାନ, ବଡ଼ ଯୋଜନା ଓ ଗୁରୁଙ୍କ ଗୁପ୍ତ ଉପଦେଶକୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହି ନୀତିକୁ ଅନୁସରଣ କରିଲେ ଜୀବନ ଅଧିକ ଶାନ୍ତି, ସୁରକ୍ଷିତ ଓ ସଫଳ ହୋଇପାରିବ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।